ବହୁତ ବଡ଼ କଥା ଯେ ଗୋଟେ ହ୍ୟାପି ଲିଭିଂ ଫାଉଣ୍ଡେସନ୍ ଏଇଭଳିଆ ଜିନିଷ ଟିକେ କରୁଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ସମସ୍ତଙ୍କୁ ଓଡ଼ିଶାବାସୀ ଓ ହ୍ୟାପି ଲିଭିଂ ଫାଉଣ୍ଡେସନ୍ର ଯେତେ ସଦସ୍ୟ ଫାଉଣ୍ଡର ସମସ୍ତଙ୍କୁ ଏଇ ରଜ ଉତ୍ସବ ଉପଲକ୍ଷେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ଏଇଭଳିଆ ତାଙ୍କ କାର୍ଯ୍ୟକ୍ରମ ଚାଲୁଥାଉ ଆଉ ଉନ୍ନତି ଧରଣର ଏମିତି ହେଉଥାଉ। ଆଉ ମୁଁ ଆଶା କରେ ଯେ ଯେଉଁମାନେ ସବୁ ସମ୍ବର୍ଦ୍ଧିତ ହେଉଛନ୍ତି ଓଡ଼ିଶାରୁ, ଯେଉଁମାନେ ସବୁ ଅଛନ୍ତି, ଯେତେ ପୁରୁଷମାନେ ଅଛନ୍ତି ସମ୍ବର୍ଦ୍ଧିତ ହେଉଛନ୍ତି, ସେଇଭଳିଆ କାର୍ଯ୍ୟକ୍ରମ ରହୁ। ଧନ୍ୟବାଦ। ରଜ ପର୍ବ ହେଉଛି ଓଡ଼ିଆ ଘରର, ବିଶେଷ ଭାବରେ ଓଡ଼ିଶାରେ ଏକ କୃଷିଭିତ୍ତିକ ଗଣପର୍ବ। ଏହି ପର୍ବ ପୂର୍ବଦିନମାନଙ୍କରେ ଓଡ଼ିଶାରେ ବିପୁଳ ଭାବରେ, ବିଶାଳ ଭାବରେ ପାଳନ କରାଯାଉଥିଲା। ବର୍ତ୍ତମାନ ଯଦିଓ ସହରୀ ସଭ୍ୟତା ମାଡ଼ି ଆସିଛି, ତଥାପି ଯେଉଁ ସଂସ୍କୃତି କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଛି ଅନୁଷ୍ଠାନ ହ୍ୟାପି ଲିଭିଂ ଫାଉଣ୍ଡେସନ୍, ସେ ଦୀର୍ଘ 12 ବର୍ଷ ଧରି ଏଇ ଯେଉଁମାନେ ସମାଜର ବିଭିନ୍ନ କ୍ଷେତ୍ରରେ, ସମାଜକୁ ଯେଉଁମାନେ ଦିଗ୍ଦର୍ଶ ଯାଉଛନ୍ତି, ଶିକ୍ଷା କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ଯେଉଁମାନେ ଡାକ୍ତରମାନେ ଯେଉଁମାନେ ସେବା ଯୋଗାଉଛନ୍ତି, ତା ସହିତ ବିଭିନ୍ନ ଦୃଷ୍ଟିକୋଣରୁ ସମାଜର ସାହିତ୍ୟ କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ସବୁ କ୍ଷେତ୍ରରୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ଚୟନ କରି ଆଜି ଏଇଭଳି ସମ୍ମାନ ପ୍ରକ୍ରିୟା ଦୀର୍ଘ 12 ବର୍ଷ ଧରି ଆରମ୍ଭ କରିଛୁ। ଆଜି ଯେଉଁମାନଙ୍କୁ ଆଜି ଧର୍ମଗଡ଼, କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ବିଶିଷ୍ଟ ବ୍ୟକ୍ତିମାନେ ଆସି ଏ କାର୍ଯ୍ୟକ୍ରମକୁ ଆମକୁ ଅନୁଗୃହୀତ କରିଛନ୍ତି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଚାଲିବ। ଓଡ଼ିଆ ଜାତୀୟତା, ବିଶେଷ ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ଜାତୀୟତାର ପ୍ରଚାର କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ, ସେଥିପାଇଁ ଏ ରଜ ପର୍ବ ଆମେ ପାଳନ କରୁଛୁ। ଏହା ହେଉଛି ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଆଉ ରଜ ମହୋତ୍ସବ। ଏଥିରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଆମେ ସମ୍ମାନିତ କରୁଛୁ, ଯଥା ସୀତା ବଲ୍ଲଭ ରଥ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଏବଂ ବିମଳେନ୍ଦୁ ମହାନ୍ତି, ଡକ୍ଟର ବିମଳେନ୍ଦୁ ମହାନ୍ତି, ସେ ହେଉଛନ୍ତି ଆମର ବିଶିଷ୍ଟ ସଂସ୍କୃତି ଗବେଷକ। ତା ସହିତ ଓଡ଼ିଶାର ବିଶିଷ୍ଟ ଅନ୍ୟ ସବୁ କ୍ଷେତ୍ରରେ, ନୃତ୍ୟ କ୍ଷେତ୍ରରେ ଆନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ଅନନ୍ୟା ଦେବ, ଏବଂ ଇଣ୍ଟରପ୍ରେନିୟରସିପ୍ ପାଇଁ ଆମେ ପ୍ରଦାନ କରୁଛୁ ସମ୍ମାନ, ଶ୍ରୀଯୁକ୍ତ ସମ୍ବର୍ଦ୍ଧିତ କରୁଛୁ ଶ୍ରୀଯୁକ୍ତ ଶ୍ରୀ ସନ୍ନ୍ୟାସୀ ପଣ୍ଡା ମହୋଦୟ, ଯିଏ ସଂସ୍କୃତି ଗବେଷକ ଏବଂ ସୁବକ୍ତା, ଏବଂ ଆମେ ବିଶିଷ୍ଟ ଇଣ୍ଟରପ୍ରେନିୟରସିପ୍ ପାଇଁ ଆମେ ସମାଜସେବା ପାଇଁ ଲୋପାମୁଦ୍ରା ଦାସଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ଆହୁରି ଏମିତି ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସମାଜରେ ସଂସ୍କୃତି ବଞ୍ଚାଇବା ଏବଂ ସଦ୍ଭାବନା ବାଣ୍ଟିବା, ସମ୍ପର୍କର ଯେଉଁ ଏବେ ଦୂରତା ହୋଇଯାଉଛି, ଆମେ ସମସ୍ତଙ୍କୁ ସମସ୍ତଙ୍କ ସହିତ ମିଶାଇକି ରଖିବା ଗୋଟିଏ ସ୍ଥାନରେ, ଆମେ ଛୋଟ ପିଲାଠାରୁ ବଡ଼ ସମସ୍ତଙ୍କୁ ଏଇଠାରେ ଏକତ୍ରିତ ହେଉଛୁ, ଏକ ପରିବାରର ମିଳନ ହେଉଛି ଏବଂ ସଂସ୍କୃତିର ମଧ୍ୟ ପ୍ରଚାର ପ୍ରସାର ହେଉଛି।